ଆଉ ମାତ୍ର କିଛି ସମୟର ଅପେକ୍ଷା। ବାତ୍ୟା ତାର ତାଣ୍ଡବ ରୂପ ରଚିବା ପରେ ତାର ସମାଧାନ ପାଇଁ ବାହାରିବ ଅଗ୍ନିଶମ ବାହିନୀ। ଆପଣ ଦେଖୁଥିବା ଏ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ହୋଇଥିବା ମେସିନ କିଭଳି ଭାବରେ ବାତ୍ୟା ପରେ କାମରେ ଆସିବ, ଏ ନେଇ ବର୍ତ୍ତମାନ ସମୟରେ ପ୍ରସ୍ତୁତି କରୁଛି ଧାମରାର ଅଗ୍ନିଶମ ବାହିନୀର କାର୍ଯ୍ୟାଳୟରେ ଥିବା ଏହି ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଟିମ୍ ୱାଇଜ୍ ସେମାନେ ପୁରା ଏରିଆକୁ କଭର କରିବାକୁ ଚେଷ୍ଟା କରୁଛନ୍ତି, ଏବଂ ତା ସହିତ ଆମେ ସେମା ଅଗ୍ନିଶମ ବାହିନୀର କର୍ମଚାରୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଉ କିଛି ସମୟ ପରେ ଅପେକ୍ଷା, ଆପଣମାନଙ୍କ କାମ ବଢ଼ିଯିବ, ହୁଏତ ଏବେ ଟିକିଏ ଟେନସନରେ ଆପଣମାନେ ଥିବେ, ଗଛ କଠାଠୁ ଆରମ୍ଭ କରି ଇଲେକ୍ଟ୍ରି ପୋଲ୍ ଉଠାଇବା ପର୍ଯ୍ୟନ୍ତ, କେଉଁଠି ସମସ୍ୟାରେ ଲୋକ ପଡ଼ିଥିବେ ତାଙ୍କୁ ଉଦ୍ଧାରଠୁ ଆରମ୍ଭ କରି ଅନେକ କାମ, କେମିତି ମନ ଭିତରେ ବର୍ତ୍ତମାନ ସମୟରେ ଆସୁଛି? ୟା ପୂର୍ବରୁ ତ ଅନେକ ଥର ହେଇଥିବ, କିନ୍ତୁ ଏଥର ଏଠି ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି। ଏଠି ଫାର୍ଷ୍ଟ ଟାଇମ୍ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା, ଯେ ଏତିକି ଆମେ ତା ଯେତିକି ତାର ଆବାଜ ବି ଆସୁଛି ଆମେ ଜାଣୁଛୁ, ତାଠୁ ଅଧିକ ଆମେ ଦମ୍ଭ ହୋଇକି ଆହୁରି ଛିଡ଼ା ହେବା ପାଇଁ ଆମର ସାହସ ବି ଆସୁଛି, ଆମର ଛାତି ଆହୁରି ଦମ୍ଭ କରିବା ପାଇଁ ଆମେ ମାନେ ନିଜକୁ ପ୍ରସ୍ତୁତ ହୋଇକି ରହିଛୁ, ତେଣୁ ସେଥିରେ କିଛି ଚିନ୍ତା କରିବାର ନାହିଁ। କିନ୍ତୁ ଆପଣଙ୍କର ସବୁବେଳେ କାମ ପଡ଼େନି, କିନ୍ତୁ ଏଇ ସମୟର କାମଟା ଲୋକଙ୍କୁ ଦରକାର, ଲୋକଙ୍କର ଗୁରୁତ୍ୱ ଏଇଥିରେ ଆପଣଙ୍କର ଗୁରୁତ୍ୱ ବହନ କରୁଛନ୍ତି ଆପଣମାନେ। ଆପଣ ହିଁ ଯଦି ଠିକ୍ରେ କାମ କରିବେ ତାପରେ ସ୍ୱାଭାବିକ ପରିସ୍ଥିତି ଫେରିବ, କିଛି ମନ ଭିତରେ ଅଛି? ମନ ଭିତରେ ତ ବହୁତ କିଛି ଅଛି, ଆମେ ସବୁକିଛି କରିଦେବା ପାଇଁ ଆମ ମନରେ ମାନେ ରଖିକି ଆଗେଇଛୁ। ଯଦି ବେଶୀ କ୍ଷୟକ୍ଷତି ହୁଏ ଥକିବେନି? ଆମେ କେବେ ଥକି ନାହିଁ, ଥକିବୁ ନାହିଁ। କେମିତି କେତେ ଟିମ୍ ଅଛନ୍ତି, କେତେ ଗୋଟିଏ ଟିମ୍ରେ କେତେ ଲୋକ ଅଛନ୍ତି, କ'ଣ କ'ଣ ସବୁ ମେସିନ୍ ବ୍ୟବହାର କରିବେ ଆପଣମାନେ, କ'ଣ କ'ଣ ସବୁ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି କରିଛନ୍ତି, ଆଉ କିଛି ମେସିନ୍ ମଗେଇଛନ୍ତି କି, ଏମିତି କ'ଣ ଇନଫର୍ମେସନ୍ ଅଛି? ବର୍ତ୍ତମାନ ଆମର ଧାମରା ଫାୟାର୍ ଷ୍ଟେସନ୍ ଗୋଟେ ଟିମ୍ ଯେଉଁଟାକି ପରମାନେଣ୍ଟ ରହେ, ଆଡ଼ିସନାଲ୍ ଦୁଇଟା ଟିମ୍ ଆସିଛି ବାହାରୁ, ଆଉ ତା ସହିତ ସେମାନେ ଆଣିଛନ୍ତି ଦୁଇଟା ଟିମ୍କୁ ଦୁଇଟା ଗାଡ଼ି ଆଣିଛନ୍ତି, ଦୁଇଟା ଟିମ୍ର ପାଞ୍ଚ ଦଶଟା କଟର ଆଣିଛନ୍ତି, ଯେଉଁଟାକି ଅତ୍ୟାଧୁନିକ ଯେଉଁଟା ଆପଣ କହୁଥିଲେ ପାୱାର ସହ ଯେଉଁଟା କହୁଛି କଟର, ରୋଡ଼କୁ କ୍ଲିୟରାନ୍ସ କରିବା ପାଇଁ କି ଘର ଉପରେ ଗଛ ପଡ଼ିଲେ ତାକୁ କ୍ଲିୟର କରିବା ପାଇଁ, ଆଉ ଟାୱାର ଲାଇଟ୍ ଯେଉଁଟାକି ଆପଣ କହୁଛନ୍ତି ଆସ୍କା ଲାଇଟ୍ ଟାୱାର ଲାଇଟ୍, ସେଇଟା ମଧ୍ୟ ଆଣିଛନ୍ତି ସେମାନେ ଦୁଇ ଦୁଇ ଚାରିଟା, ଆମ ଷ୍ଟେସନ୍ ମଧ୍ୟ ଚାରିଟା ଅଛି, ଏହିପରି ଆଠଟି ଅଛି, ଆଉ ଅନ୍ୟାନ୍ୟ ମନେକର ଡଙ୍ଗା ବି ଅଛି, ଆମର ପାୱାର ବୋଟ୍ ଅତ୍ୟାଧୁନିକ ଯେଉଁଟାକି ପାୱାର ବୋଟ୍ କୁହାଯାଉଛି ତା ମଧ୍ୟ ଅଛି ଆମର ପ୍ରସ୍ତୁତ ହୋଇକି। ଆଜ୍ଞା, ଅନ୍ୟମାନଙ୍କ ପାଖକୁ ଯିବା, କେତେ ମନରେ ପ୍ରସ୍ତୁତ ଅଛନ୍ତି, କେମିତି କ'ଣ ସାମ୍ନା କରିବେ ବାତ୍ୟା ଆସିବା ପରେ? ଆମେ ଆଜ୍ଞା ମେଣ୍ଟାଲି ପୁରା ଆମେ ପ୍ରସ୍ତୁତ ଅଛୁ, ମାନେ ମୁକାବିଲା କରିବୁ କେମିତି, ଆମ ପାଖରେ ରାସ୍କା ଲାଇଟ୍ ଅଛି, ପାୱାର ସହ ଅଛି, ଆଉ ଇନଫାଲ୍ଟେବୁଲ୍ ଆମର ବୋଟ୍ ଅଛି, ସବୁ ପ୍ରକାର ଆମେ ପ୍ରସ୍ତୁତ ଅଛୁ, ଆମେ ମାନେ ନିଜର କନଫିଡେନ୍ସ ଅଛି ଆମେ ଆରାମସେ ଏଇ ସାଇକ୍ଲୋନର ମୁକାବିଲା କରିପାରିବୁ। ପୂର୍ବରୁ ଏଠି କାମ କରିଥିଲେ, କିନ୍ତୁ ଲ୍ୟାଣ୍ଡଫଲ୍ କରିବା ଜାଗାରେ ଧାମରା ବୋଧ ହୁଏ ପ୍ରଥମ ଥର, ଆପଣମାନେ ବର୍ତ୍ତମାନ ସମୟରେ ଗୋଟେ ଭାବୁଥିବେ ଯେଉଁଠି ବାତ୍ୟାର ଆଖି ଛୁଇଁବ ସେଠି ବେଶୀ କ୍ଷୟକ୍ଷତି ଘଟିବ, କାମ ବେଶୀ ଆପଣଙ୍କୁ ବଢ଼ିଯିବ, କ'ଣ ଲାଗୁଛି ମନ ଭିତରେ ଏବେ? ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ପେନିକ୍ ହେବୁନି, ପେନିକ୍ ନ ହେଇକି ଆମେ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିବୁ, ଯେତିକି ଆମ ଯନ୍ତ୍ରପାତି ଅତ୍ୟାଧୁନିକ ଅଛି ତାଦ୍ୱାରା ଆମେ ସବୁକିଛି ମ୍ୟାନେଜ୍ କରିପାରିବୁ, ଆମର ବିଶ୍ୱାସ ଦୃଢ଼ ସଂକଳ୍ପ ବି ଅଛି। ଆଉ ତେବେ ଏ ଦୃଢ଼ ବିଶ୍ୱାସ ଆଶା ହିଁ ଆପଣଙ୍କୁ ଠିକ୍ ସମୟରେ ଠିକ୍ ସ୍ଥାନରେ ପହଞ୍ଚାଇବ। ତେବେ ସବୁଠୁ ବଡ଼ କଥା ହେଉଛି ଆଉ କିଛି ସମୟ ପରେ ବର୍ତ୍ତମାନ ବାତ୍ୟା ୟସ୍ ଧାମରା ଛୁଇଁବ, ଏବଂ ବିଶେଷ ଭାବରେ ଧାମରା ଚାନ୍ଦବାଲି ଏବେ ଫୋକସ୍ରେ। ତେବେ ସବୁଠୁ ବଡ଼ କଥା ହେଉଛି NDRF, ଓଡ୍ରାଫ୍ଟ, ତା ସହିତ ଅଗ୍ନିଶମ ବାହିନୀଠୁ ନେଇ ପୋଲିସ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଦାୟିତ୍ୱ ଏବେ ନିହାତି ଭାବରେ ବଢ଼ିଯାଇଛି, କର୍ତ୍ତବ୍ୟ ବଢ଼ିଯାଇଛି, ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଏବଂ ସେମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ପାଳନ କରିବା ସେମାନଙ୍କ ପାଖରେ ଗୋଟିଏ ବଡ଼ ଲକ୍ଷ୍ୟ ଅଛି। ସେମାନେ ମନରେ ଦମ୍ଭ ସଜାଡ଼ିବା ସହିତ ଦୃଢ଼ତାର ସହିତ ବର୍ତ୍ତମାନ ବାତ୍ୟାକୁ ସାମ୍ନା କରିବା ପାଇଁ ଅପେକ୍ଷା କରିଛନ୍ତି। ଧାମରାରୁ କ୍ୟାମେରା ପର୍ସନ୍ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।